ଘଟଣାର 24 ଘଣ୍ଟା ପରେ ବି ଜିଲ୍ଲାପାଳ ଚୁପ୍ କାହିଁକି? ଏମଏଲଏ ଭଉଣୀକୁ ଡରିଗଲା କି ଜିଲ୍ଲା ପ୍ରଶାସନ? ରାସ୍ତାରେ ଭୋକିଲା ଶ୍ରମିକକୁ ଆଣ୍ଠେଇକି ବାଡ଼େଇଥିବା ଅନୁଗୁଳ ପୋଲିସ ଏବେ କୋଉଠି? ନିୟମ ଉଲ୍ଲଂଘନକାରୀ ମିତା ବେହେରା କ'ଣ ମୋଷ୍ଟ ପାୱାରଫୁଲ? ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଥିବା ସେ ମିତା ବେହେରା କିଏ? ଅନୁଗୁଳ ଜିଲ୍ଲାପାଳଙ୍କ ନିୟମ କ'ଣ ପାଣିର ଗାର? ତାପରେ ବି ସିଏ ମୋତେ ଧମକ ଦେଲେ କି ମୋ ଚାକିରି ଯଦି ଯିବ ମୋର ପରୁଆ ନାହିଁ, କିନ୍ତୁ ମୁଁ ତତେ ମାରିଦେବି। ଅନୁଗୁଳ ବ୍ଲକ ବାଳୁଆକଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶାବଳଭଙ୍ଗା ଗ୍ରାମ ସରକାରୀ କଣ୍ଟ୍ରୋଲ ଦୋକାନରେ ରାସନ ବଣ୍ଟନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ଭଳି ମହାମାରୀ ଆତଙ୍କ ଖେଳିଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ଲକ୍ଡାଉନ୍ ଓ ସାମାଜିକ ଦୂରତା ରକ୍ଷା ନିୟମ ଜାରି କରିଛନ୍ତି, କିନ୍ତୁ ଏହି ନିୟମକୁ ଦେଖନ୍ତୁ କିଭଳି ଭାବେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଗ୍ରାମ ପଞ୍ଚାୟତର ଇଓ ମହୋଦୟା। ଏହି ସମୟରେ ଆମ ଫୋକସ୍ ପ୍ଲସ୍ର ରିପୋର୍ଟର ପହଞ୍ଚି ଗହଳି ନକରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ, କିନ୍ତୁ ଦୁଃଖର କଥା, ସରକାରୀ ଅଧିକାରିଣୀ ହଠାତ୍ ଉତ୍ତ୍ୟକ୍ତ ହୋଇ କହିଲେ, ତୁ କିଏବେ ଏଠି ଭଦ୍ର ଲୋକେ ଦେଖେଇ ହେଉଛୁ? ତାଙ୍କରି ଏପରି ବ୍ୟବହାରକୁ ଦେଖି ଆମ ରିପୋର୍ଟର ଫଟୋ ଉଠାଇବାକୁ ଉଦ୍ୟମ କରିବା ବେଳେ ପୁଣି କହିଲେ, ତୁ କିଏବେ ସାଲା ଫଟୋ ଉଠାଉଛୁ? ମୋତେ ଚିହ୍ନିବୁ, ତତେ ଚପଲରେ ସେକିବି। କିନ୍ତୁ ଫୋକସ୍ ପ୍ଲସ୍ର ସାମ୍ବାଦିକ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ଧମକ ଦେଇ ରିପୋର୍ଟରଙ୍କୁ ଧକ୍କା ମାରି ମୋବାଇଲ ଛଡ଼ାଇ ଫଟୋ ଉଠାଇବା ସ୍ୱିଚ୍ ଅଫ୍ କରିଦେଇଥିଲେ। ଯାହାକି ସାଧାରଣରେ ନିନ୍ଦନୀୟ ଘଟଣା ଓ ଚର୍ଚ୍ଚାର ବିଷୟ ଅଟେ। ବର୍ତ୍ତମାନ ଅବସ୍ଥାରେ ଏହି ଉଲ୍ଲଂଘନକାରୀଙ୍କ ପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛି ସାଧାରଣରେ ଚର୍ଚ୍ଚାରେ ଜୋର ଧରିଛି। ବିଶେଷ କରି ଏହି ଅଞ୍ଚଳରେ ଲକ୍ଡାଉନ୍ର ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଛି, ଉଲ୍ଲଂଘନକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ସୁଧାଂଶୁ ଶେଖର ରାଉତଙ୍କ ସହ ଅନୁଗୁଳରୁ ସୁମନ୍ତ ବେହେରା ଓ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।